ଦ୍ୱାଦଶ ଗ୍ରାଜୁଏସନରେ ହୋଇଥିଲେ ଫେଲ୍, ଏବେ ଆଇଏଏସ୍ ଅଫିସର। କୁମାର ଅନୁରାଗଙ୍କ ପ୍ରେରଣାଦାୟୀ କାହାଣୀ। ଆଇଏଏସ୍ କିମ୍ବା ଆଇପିଏସ୍ ହେବା ଏତେ ସହଜ କଥା ନୁହେଁ, ଏଥିପାଇଁ ଅନେକ ତପସ୍ୟା କରିବାକୁ ପଡ଼ିଥାଏ। ସମାଜରେ ବି ଧାରଣା ରହିଛି, ଯେଉଁ ପିଲା ଭଲ ପାଠ ପଢ଼ୁଥିବ ସେ ବଡ଼ ହୋଇ ନିଶ୍ଚୟ ଆଇପିଏସ୍ କିମ୍ବା ଆଇଏଏସ୍ ଅଫିସର ହେବ, ଏବଂ ଯେଉଁ ପିଲା ଭଲ ପାଠ ପଢ଼ୁନଥିବେ ସେ ଜୀବନରେ କିଛି କରିପାରିବେ ନାହିଁ ବୋଲି କୁହାଯାଏ। କିନ୍ତୁ ସମାଜର ଏହି ଧାରଣାକୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି କୁମାର ଅନୁରାଗ। ପିଲାଦିନରୁ ପାଠପଢ଼ାରେ ଜିରୋ ଥିଲେ, ଦ୍ୱାଦଶ ଓ ଗ୍ରାଜୁଏସନରେ ଫେଲ୍ ହୋଇଥିଲେ, କିନ୍ତୁ ଆଜି ହୋଇଛନ୍ତି ଆଇଏଏସ୍ ଅଫିସର। ବିହାର କଟିହାର ଜିଲ୍ଲାର ବାସିନ୍ଦା କୁମାର ଅନୁରାଗ। ସେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହିନ୍ଦୀ ମିଡିୟମରେ ପାଠ ପଢ଼ିଥିଲେ, ଏହାପରେ ଇଂରାଜୀ ମିଡିୟମରେ ତାଙ୍କର ନାମ ଲେଖାଯାଇଥିଲା। ଏହି ସମୟରେ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ, କାରଣ ଅନୁରାଗ ଜଣେ ମଧ୍ୟମ ଧରଣର ଛାତ୍ର ଥିଲେ। କିନ୍ତୁ ଅନୁରାଗ କଠୋର ପରିଶ୍ରମ କରି ଦଶମ ବୋର୍ଡ ପରୀକ୍ଷାରେ 90% ମାର୍କ ରଖିବାରେ ସଫଳ ହୋଇଥିଲେ। ତେବେ ସେ ଦ୍ୱାଦଶ ଶ୍ରେଣୀରେ ମ୍ୟାଥ୍ ପ୍ରି ବୋର୍ଡ ପରୀକ୍ଷାରେ ଫେଲ୍ ହୋଇଥିଲେ। ପୁଣି ଥରେ ନୂଆ ଉତ୍ସାହର ସହ ପ୍ରସ୍ତୁତି ଆରମ୍ଭ କରି 90% ମାର୍କ ହାସଲ କରିଥିଲେ। ପରେ ସେ ଦିଲ୍ଲୀର ଶ୍ରୀରାମ କଲେଜ ଅଫ୍ କମର୍ସରେ ନାମ ଲେଖାଇଥିଲେ, କିନ୍ତୁ ପୁଣି ପୂର୍ବଭଳି ପାଠପଢ଼ାରେ ତାଙ୍କର ମନ ଲାଗୁନଥିଲା। ସେ ଅୟସ ଆରାମ କରିବାକୁ ଚାହୁଁଥିଲେ, ସେଥିଲାଗି ସେ ପୁଣି ଗ୍ରାଜୁଏସନରେ ଅନେକ ବିଷୟରେ ଫେଲ୍ ହୋଇଥିଲେ। ଗ୍ରାଜୁଏସନରେ ଫେଲ୍ ହେବା ପରେ ଘର ଲୋକ ଅନୁରାଗକୁ ବହୁତ ଗାଳି କରିଥିଲେ। ଘର ଲୋକଙ୍କଠୁ ଗାଳି ଶୁଣିବା ପରେ ନିଜକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ ଅନୁରାଗ। ଏହାପରେ ଗ୍ରାଜୁଏସନ ପାସ୍ କରି ପିଜିରେ ଆଡମିସନ କଲେ। ପିଜି ସମୟରେ ହିଁ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। କଠୋର ପରିଶ୍ରମ କରି 2017 ପ୍ରଥମ ପ୍ରୟାସରେ ୟୁପିଏସ୍ସିରେ ଚୟନ ହୋଇଥିଲେ। ତାଙ୍କୁ 677 ରାଙ୍କ ମିଳିଥିଲା, କିନ୍ତୁ ସେ ଆଇଏଏସ୍ ହେବାକୁ ଚାହୁଁନଥିଲେ। ତେଣୁ ପୁଣି 2018 ୟୁପିଏସ୍ସି ସିଏସ୍ସି ପରୀକ୍ଷାରେ 48ତମ ରାଙ୍କ ହାସଲ କରିଥିଲେ। ଏହିଭଳି ଭାବରେ କୁମାର ଅନୁରାଗଙ୍କ ଆଇଏଏସ୍ ହେବାର ସ୍ୱପ୍ନ ପୂରଣ ହୋଇଥିଲା। ବର୍ତ୍ତମାନ ଅନୁରାଗକୁ ବିହାର କ୍ୟାଡର ମିଳିଛି। ବର୍ତ୍ତମାନ ସେ ବେତିଆ ଜିଲ୍ଲାର ସହାୟକ ଜିଲ୍ଲା ଅଧିକାରୀ ରହିଛନ୍ତି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।